हेलो हेलो କାହିଁକି ମୋତେ ଏମିତି କଷ୍ଟ ଦଉଛ? जी तमें ମୁଁ ତମର only yours. I love you, Shreya. Love you a lot. Please, please follow me. ମୁଁ ତୁମକୁ ଏତେ ଦିନ ହେଲା ସମୟ ଦଉଛି। ତମେ ମୋ ସାଙ୍ଗେ 2 ମିନିଟ୍ କଥା ହେଇପାରିବନି? तमें मो नंबर पाइल कोठु एते राती मो पाखा फोन करबा को तमर साहस केमदी हला ପ୍ରେମ ମଣିଷକୁ ଦୁଃସାହସୀ କରିଦିଏ। ଶ୍ରେୟା, ତମେ ମୋରି ଆଗରେ ଆଉ ଜଣଙ୍କ ହାତ ଧରି No, ଶ୍ରେୟା, no, ମୁଁ ଏସବୁ ବରଦାସ୍ତ କରିପାରୁନି। DJ Lidar.